ମୁଁ ବର୍ତ୍ତମାନ ନୂଆପଡ଼ା ବାହାରିଛି ନୂଆପଡ଼ାରେ ଗୋଟେ ରାଜନୀତିକ ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଉଛି ଆପଣମାନେ ଦେଖୁଛନ୍ତି। ନୂଆପଡ଼ାରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହି ଆସିଛି ବିକଜ ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍पिତ ଟ୍ରାଇବାଲ ଲୋକଙ୍କ ପାଇଁ ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ୍ ଦେଇପାରିନଥିଲୁ, ତଥାପି ସେ ହାରିକି ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା ଆଉ ସେ କନଷ୍ଟିଚ୍ୟୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମ୍ପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲା ଗତ ନିର୍ବାଚନରେ। ତେଣୁ ତାଙ୍କ 50,000 ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି। 5,000 ଭୋଟରେ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ରେ ଥିଲି। ଏମ୍ପି କ୍ୟାଣ୍ଡିଡେଟ୍ ଯେ ଜିତିଲା ତାଠୁ ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚ୍ୟୁଏନ୍ସିରେ ମୋର ବି ମଧ୍ୟ 40,000 ଭୋଟ ଫିକ୍ସড ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନରେ। ଆମର ଏମ୍ପି କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ସେ ଭୋଟ ପାଇଛି। ଏବେ ଆହୁରି ବଢ଼ିଗଲାଣି। ବିଜେପି ବିଜେଡି ବାଉଲେ ହେଉଛନ୍ତି କାହିଁକି? ସେ ଭୋଟ ବଢ଼ିଗଲାଣି। ସେ ଭୋଟକୁ ଅଟକାଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ। ଢୋଲକିଆଜି ଯେ ସେ ଜଣେ ବହୁତ ସୋସିଏବଲ ଲୋକ ଥିଲେ, ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। ବିଭିନ୍ନ ସମାଜ ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁ ସମ୍ପର୍କ ମୋର ଆଗରୁ ରହି ଆସିଅଛି। ତାଙ୍କରି ଲୋକ ତାଙ୍କରି ଗ୍ରୁପ ମାନଙ୍କର ସହିତ ମୋର ସମ୍ପର୍କ ରହି ଆସୁଛି। ମୁଁ ଖାଲି ସମୟ ଦେଇପାରୁନଥିଲି। ଯେହେତୁ ମୁଁ ଏବେ ସମୟ ଦେଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି। ଅନେକ ବିଜେଡି ଛାଡ଼ିକି ଆସି ସାରିଲେଣି। ଆଜିକାଲି ପରଦିନ 3 ଦିନ ଭିତରେ ଦେଖିବେ ଆପଣ କେତେ ଲୋକ ଆସିବେ ତାର ହିସାବ। କିଛି ଫରକ ପଡ଼ିବନି। ସେ ବିଜେଡିରେ ଲଢ଼ିଥିଲେ, କିଛି ସମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହୋଇଗଲେ। ସେ ବିଜେଡିରେ ରହିଥିଲେ, ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ୍ ରହିଛି ମୁଁ କହିପାରିବିନି, କିନ୍ତୁ ସେ ତାଙ୍କର ପୁଅ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ ସେ ଭଲ ଭୋଟ ପାଇପାରିଥାନ୍ତେ। ମୁଁ ସେଇଟା କହିବାଟା ଗର୍ବ କରିବାଟା ଠିକ୍ ନୁହଁ। ଏମାନେ ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ସେମିତି କରି ମୋତେ ହରାଇଲେ 20 କୋଟି ଟଙ୍କା ବାଣ୍ଟିଲେ ସେଠି। ମୁଁ ଯାଇପାରିଲି ନାହିଁ, ତଥାପି ଏଥର ମୁଁ ପଦଯାତ୍ରା କରିବି ନିର୍ବାଚନରେ। ଗୋଟେ ଇତିହାସ ହେବ, କୌଣସି ଜିନିଷର ଗ୍ଲାନି ରହିବ ନାହିଁ। ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ମୂଲ୍ୟକୁ ରେଷ୍ଟୋର କରିବା ପାଇଁ ଗାନ୍ଧୀ ପଥେ ନିର୍ବାଚନ ଲଢ଼ିବେ। ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପॉलिटिकल टाइगर, से शेर घास नहीं खाएगा मर जाएगा, ऐसे से भलिया लोक जीतिबा से माने जो रणनीति कले बीजेडी बीजेपी मिसिकी कैंडिडेट को नहीं गले। बीजेपी पाखे कैंडिडेट नथिला, कैंडिडेट को नहीं गले, दुईटा पार्टी से कैंडिडेट हो गले। एबे बीजेडी गोटे टोकन कैंडिडेट दब, टोकन कैंडिडेट गोटे दब। But the fight is between बीजेडी बीजेपी, कांग्रेस संगे बीजेडी बीजेपी मिसिकी लड़े।